ତାଙ୍କ ପୁଅକୁ ବିବାହ କରିବା ପାଇଁ ତ ଏଇ ଦିନେଶକୁ ବାହା କରିବାକୁ ଯାଇଥିଲେ ତ ସେ ଝିଅକୁ ଆଉ ଏ ଯେଉଁ ଦିନେଶକୁ ଆଉ ତାଙ୍କ ଫ୍ୟାମିଲିକୁ ଆଙ୍କ ଫ୍ୟାମିଲିକୁ ନେଇକି କାହିଁ ତଦନ୍ତ କରାଯାଉନି, କାହିଁକି ଦିନେଶର ବାପାକୁ ଆରେଷ୍ଟ କରିକି ଏ ଜିନିଷର ପଚରା ପଚରି କାହିଁ କରାଯାଉନି। ମୁଁ ଦେଖିବି ଆଗରେ ଯଦି ସେ ଯଦି ବାହା ହେଇଯାଇଥିବ ମୋତେ ଯଦି ମୋତେ ନ୍ୟାୟ ମିଳିଲାନି ଆଜ୍ଞା, ମୁଁ ଏଇ ପିଣ୍ଡାରେ ହିଁ ମରିବି। କେଉଁ ଆଙ୍ଗେଲରେ ମୁଁ ଭାବିବି ଆଜ୍ଞା ବସିକି କି ସିଏ ଭଲ ପାଉଛି ହେଲେ, କି ଯଦି ମୋତେ ଭଲ ପାଇଥାନ୍ତା କି କ'ଣ କରିଥାନ୍ତା, ସିଏ ଅନ୍ୟ ଝିଅକୁ ତାଙ୍କ ପ୍ୟାରେଣ୍ଟସ୍ ଫିକ୍ସ କରିଥାନ୍ତେ କି ଗୋଟେ ଝିଅଟାକୁ ବାହାଘର ନା ଏବେ ପର୍ଯ୍ୟନ୍ତ ଯେଉଁ ମାର୍କେଟରେ ଫେଲୁଛି ସେ କାହିଁକି ଏ ଜିନିଷଟାକୁ ଆସିକି ମାନେ ଆଗକୁ ଆସିକି ଏ ଜିନିଷଟାର ସମାଧାନ କହୁନି କାଉଁ ପାଇଁ। ସେ ନିଜେ ତ କହିପାରିବ ନାଇଁ ମୁଁ କେଉଁଠି ବାହା ହେଇନି କି ମୁଁ ବାହା ବା ତୋତେ ଚାହୁଁନି କି ମୁଁ ପିଲା ବାପା ପିଲାର ପରିଚୟ ଦେବି କି ନ ଦେବି, କାହିଁକି ସାମ୍ନାକୁ ଆସିକି କୁହନ୍ତି। ତାଙ୍କ ପିଣ୍ଡାରେ ହିଁ ତ ମୁଁ ବସିଛି, କୋର୍ଟର ତ କୋର୍ଟରେ ଅଛି, ବଟ୍ ସେ କେଉଁଠି ରେଜିଷ୍ଟର ମ୍ୟାରେଜ୍ କରିଛି ହେଲେ ମୋତେ ଇନଫର୍ମେସନ୍ ଆସୁଛି। ଆଉ ପ୍ଲିଜ୍ ସେ ଜିନିଷଟା ତଦନ୍ତ କରାଯାଉ। ଦିଲ୍ ମିଳିଲେ ମୋତେ ଆଉ ଜଣା ନାହିଁ ଆଜ୍ଞା, ଏବେ ଦିଲ୍ ମିଳିଲେ ସବୁ ସରିଲାଣି, ଏବେ ମୋର ବାପାର ପରିଚୟଟା କେମିତି ମୋ ପିଲାକୁ ମିଳିବ ମୁଁ ସେଇଟା ହିଁ ଆଲୋଚନା କରୁଛି। ଆଉ ଦିଲ୍ ମିଳିଲେ 3 ବର୍ଷ ହେଲାଣି ମୁଁ ସବୁ ଭୁଲିଗଲିଣି, ମୋତେ ମୁଁ ଚାହୁଁଛି ଯାହା କହୁଛି କହୁ, ସେ ଫଲ୍ସ ପ୍ରମିସ୍ ଦେଲା ଆପଣଙ୍କୁ କହି କହି ଆସିଛି, ଆଉ ସବୁ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖୁଥିବେ କେତେ ସିଏ ଦିଲ୍ ଦେଇଛି କେତେ ଦିଲ୍ ନେଇଛି, ଏସବୁ ତ ଆପଣ ଭିଡ଼ିଓ ଥ୍ରୁରୁ ଜାଣିଥିବେ କେତେ ବଡ଼ ଦିଲ୍ଦାରଟା ମୁଁ ଆପଣଙ୍କୁ ଆପଣ ଦେଖିଥିବେ। ଆଉ ଏଡ଼େ ବଡ଼ ଦିଲ୍ଦାରଟା ତ ଏମିତି 10 ଜଣ ଦିଲ୍ ଦେଇକି ଏଠି ବସିଛି ନା କ'ଣ, ଦିଲ୍ ସହିତ ଖେଳୁଛି। ଆଉ ମୁଁ ଚାହୁଁଛି ତା'ର କେମିତି ତଦନ୍ତ ହଉ, କେମିତି ମୋ ପିଲାକୁ ବାପାର ପରିଚୟଟା ମିଳୁ। ଆଉ ଯେହେତୁ ଯଦି ବାହା ହେଇଛି ଏଇ ଯେଉଁ ସାଇ ବାସିନ୍ଦା ଯେଉଁ ମୋତେ ସେ ଗଣେଶ ପୂଜା ଯେଉଁ ଦିନ ଉଠେଇକି ଏସବୁ ଲେଖାପଢ଼ା ସବୁ ଚାଲବାଜ ଯେଉଁ କରୁଥିଲେ, କି ମୁଁ ଜାଣିଛି କି ସାଇ ବାସିନ୍ଦା ବହୁତ ଭଲ, ବଟ୍ ଗୋଟେ ଝିଅଟି ଦାଣ୍ଡରେ ବସିଛନ୍ତି ତାଙ୍କୁ କ'ଣ ପାଇଁ ଅନ୍ୟାୟ ହେଉଛି ସେ ଜିନିଷଟା କ'ଣ ପାଇଁ ଆପଣ ଆଲୋଚନା କରୁନାହାନ୍ତି? ଆଜ୍ଞା କାଲିକି ପ୍ରମିଳା ମା ଯେଉଁ ସରପ୍ରାଇଜ୍ ଅଛି ଆପଣଙ୍କୁ କାଲି, ଯାହା ବି ତାଙ୍କେ କାହାକୁ ମିଶିଛନ୍ତି କ'ଣ କରୁଛନ୍ତି, ଯେହେତୁ ତାଙ୍କେ ଜର୍ନି କରିକି ଆସିଥିଲେ ତାଙ୍କର ହାଲତ ବି ବହୁତ ଖରାପ ଅଛି, ବସ୍ ମୋ ପାଇଁ ମିଠା ଆଉ କ'ଣ ପରିବା ଆଉ ଚାଉଳ ସବୁ ଯାହା ଯେଉଁ ସରିଯାଇଥିଲା ସାମଗ୍ରୀ ମୋ ପାଇଁ ସେ ଜିନିଷ ନେଇକି ଆସିଥିଲେ ଆଉ ମୋତେ ମିଶିଥିଲେ, ଆଉ ମୁଁ କାଲିକି ଆସିକି ମାନେ ତାଙ୍କେ ଯାହା ସରପ୍ରାଇଜ୍ କ'ଣ ମୋତେ ଦେବେ ସେ ଜିନିଷ ଆପଣଙ୍କୁ ଜଣେଇବେ।